বিশ্বরঞ্জন দাস সিআরসিসি বক্তারপুর নোডাল ইউটি ক্লস্টর মো ক্লস্টরের দক্ষিণিয়া স্কুল দক্ষিণিয়া প্রাথমিক বিদ্যালয় যাচ্ছি সে স্কুলকে 25 তারিখ দিন যেতবে অনলাইন ক্লাস মনিটরিং পাই পৌঁছলি সেটি আসিস্ট্যান্ট টিচর নিরুপম মানসিং অনুপস্থিত ছিল ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯେତେବେଳେ ଆପ୍ଲିକେସନ୍ ମାଗିଲି ସେ କହିଲେ କୌଣସି ଆପ୍ଲିକେସନ୍ ଦେଇନାହାନ୍ତି କି କୌଣସି ଇନଫର୍ମେସନ୍ ମୋତେ ଦେଇନାହାନ୍ତି ମୁଁ ଆସି ମୋର ଉଚ୍ଚପଦସ୍ଥ ଅଧିକାରୀ ବିଓ ସାର୍ଙ୍କୁ ଗୋଟେ ସିଆର୍ସିସି ରିପୋର୍ଟ ଦେଲି ଯେ କି ସେ କୌଣସି ୱିଦାଉଟ୍ ଇନଫର୍ମେସନ୍ ଯେହେତୁ ସେ ଅନୁପସ୍ଥିତ ଅଛନ୍ତି ତାଙ୍କୁ ଗୋଟେ ସୋ କଜ୍ ବିଓ କରିଦେଲି ସେଇ ସୋ କଜ୍ ନୋଟିସ୍ଟିକୁ ମୁଁ ନେଇ ଯେତେବେଳେ 31 ତାରିଖ ଦିନ ସେଇ ସ୍କୁଲରେ ପୁଣି ପହଞ୍ଚିଲି ସେ ଯେଉଁ ନିରୁପମା ମାନସିଂ ମ୍ୟାଡ଼ାମ୍ ସେ ଅତି ଅଶ୍ଳୀଳ ଭାଷାରେ ମୋତେ ଏକଦମ ମାନେ ମିସ୍ବିହେଭ୍ କଲେ ଯେ କି ମୁଁ ଆଉ ସେଠି ଜଣେ ଯାହା ହଉ ମ୍ୟାଡ଼ାମ୍ ଥିଲେ ନହେଲେ ମୋତେ ସେ ମୋତେ କହିଲେ ମୁଁ ଗୋଟେ ଲେଡ଼ିଜ୍ ଯାହା ଚାହିଁବି ତୋତେ ହଇରାଣ କରିପାରିବି ତୁ ଚାକିରି ଖାଇଦେବି ଆମର ଯେ ଉପରୋକ୍ତ ଅଧିକାରୀ BRCC କମ୍ BO ABO ସେ ତାଙ୍କୁ ମଧ୍ୟ ମିସ୍ବିହେଭ୍ କରିଛନ୍ତି କିନ୍ତୁ ଚପଲରେ ପିଟିଲି ତେଣୁ ଏଇ ଯେଉଁ ତାଙ୍କର ଏଇ ଯେଉଁ ବ୍ୟବହାରରେ ମୁଁ ମୋର ସାର୍ଙ୍କୁ ଜଣାଇଛି ବିଓ ସାର୍ଙ୍କୁ ମଧ୍ୟ ମୁଁ ଲିଖିତ ଅଭିଯୋଗ କରିଛି ଏବଂ ଆଜି ଆମର ସମସ୍ତ CRCC ଭାଇ 17 ଜଣ ପଟାମୁଣ୍ଡି ବ୍ଲକର ଆମେ ମଧ୍ୟ ଲିଖିତ ଭାବରେ ସମସ୍ତେ ଦେଇଛୁ ସାର୍ ଏହାକୁ ତୁରନ୍ତ ଏହାର ତଦନ୍ତ କରି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଆମର କଲମ ସାର୍ ଆନ୍ଦୋଳନ ପାଇଁ ଯେଉଁ ଲିଖିତ ଅଭିଯୋଗ କରିଛୁ ତାକୁ ଆମେ ଫେରସ୍ତ ନେଇଛୁ।